ଦିନ କଥା ପୁରା ମୋର ଏବେ ଯାଏ ମନେ ଅଛି। ଯେତେବେଳେ ସାଇକୁ ଗୁପଚୁପ୍ ବିକା ଆସିବ ମୁଁ ଦୌଡ଼ି ଯାଏ ମୋ ବାବାଙ୍କ ପାଖକୁ, ବାବା ଟଙ୍କାଟେ ଦିଅ ଗୁପଚୁପ୍ ଖାଇବି। ଟଙ୍କାକରେ ପୁଣି ସେତେବେଳେ 4ଟା ଗୁପଚୁପ୍ ଦେଉଥିଲେ। ଆଉ ଏବେ ଯାଇ ଯଦି ଗୁପଚୁପ୍ ବାଲା ଭାଇଙ୍କୁ ପଚାରିବ, ଭାଇ 10 ଟଙ୍କାରେ କେତେଟା ଗୁପଚୁପ୍ ଦେଉଛ, କହିବେ 6ଟା କି 7ଟା। ସେଇଟା କ'ଣ ମୋ ପେଟର କେଉଁ କୋଣକୁ ବି ପୁରେନି। ସିଏ ତ ଛାଡ଼ ରହିଲା ଟଙ୍କିକିଆ ଗୁପଚୁପ୍ କଥା। ଅକ୍ଷୟପାତ୍ର ଫାଉଣ୍ଡେସନ ପାଖରେ ଜଣେ ମଉସା ପ୍ଲେଟ୍ ଗୁପଚୁପ୍ ଦେଉଥିଲେ। ତାଙ୍କଠୁ ମୁଁ ଜାଣିଛି ପ୍ଲେଟ୍ ଗୁପଚୁପ୍ଟା କ'ଣ। ଆଉ ଏବେ ଯେଉଁ ପ୍ଲେଟ୍ ଗୁପଚୁପ୍ ଦେଉଛନ୍ତି ତାକୁ ଖାଇକି ମୋ ମନ ଭରୁନି କି ମୋ ପେଟ ଭରୁନି। ସେଇ ଲାଗି ମାମାକୁ ଆଜି କହିଛି ତୁ ଆଜି ମୋ ପାଇଁ ପ୍ଲେଟ୍ ଗୁପଚୁପ୍ କରିବୁ। ଆଉ ପ୍ଲେଟ୍ ଗୁପଚୁପ୍ କରିବା ପାଇଁ ମୋ ମାମା ଫାଷ୍ଟ ଗୁପଚୁପ୍କୁ ଗୁଲ ଗୁଲ କରିକି ତେଲରେ ଛାଣିକି ରଖିଦେଲା। ଆଉ ତାପରେ ପ୍ଲେଟ୍ ଗୁପଚୁପ୍ ପାଇଁ ଯାହା ଯାହା ଦରକାର ସେ ସରଞ୍ଜାମ ସବୁ ରେଡ଼ି କରିକି ରଖିଦେଲା। ଯେମିତି ଆଳୁ ମସଲା, ତେନ୍ତୁଳି ପାଣି, ଗ୍ରୀନ୍ ଚଟନି, ଟମାଟୋ ସସ୍, ଦହି, ସେଉ, ବାଦାମ। ତାପରେ ଗୋଟେ ଗୋଟେ କରି ଗୁପଚୁପ୍କୁ କଣା କରି ସେଥିରେ ମସଲା ଭରିକି ରଖିଲା। ସବୁ ସାଇଜ୍ କରିକି ରଖିଦେଲା ପରେ ତାପରେ ଦହି ଟିକେ, ଟମାଟୋ ସସ୍ ଟିକେ, ଗ୍ରୀନ୍ ଚଟନି ଟିକେ, ବାଦାମ ଟିକେ, ସେଉ ଟିକେ ପକେଇଦେଲା। ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଖଟା ପାଣି ଟିକେ ରଖିଦେଲା। ଖାଇଦେଲା ପରେ ଯେଉଁ